Hello friends, good morning, welcome to my channel Ranjita pet Puja and blogs. ତ ଆଜି ଫ୍ରେଣ୍ଡ ପେଟ୍ ପୂଜାର ଅଛି ଆପଣମାନଙ୍କ ପାଇଁ ମିକ୍ସ ଭେଜ୍, ସିଏ ବି ପୁଣି ଭୋଜି ଠାଏ ଷ୍ଟାଇଲରେ ଆଉ ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ବିନା ପିଆଜ ରସୁଣରେ ମନ୍ଦିରରେ କେମିତି ମାନେ ମିକ୍ସ ଭେଜ୍ ତିଆରି ହୁଏ, ସେଇଟା ଚାଲନ୍ତୁ ଆଜି କରିବା ଆଉ ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ କ'ଣ କ'ଣ ଏଠି ମସଲା ନେଇଛି। ଏଇଠି ଫାଷ୍ଟ ମୁଁ କ'ଣ କରିଛି ନା ଗୋଟେ ଗ୍ରାଇଣ୍ଡରରେ ଏଇଠି ମଗଜ ନେଇଯାଇଛି, 3-4 ଚାମଚ ମଗଜ ନେଇଛି। ତାପରେ କାଜୁ, 4-5ଟି କାଜୁ, ମାନେ ମୁଁ ଯେତିକି ପରିବା ନେଇଛି ସେଇ ଅନୁସାରେ ମସଲା ନେଇଛି। 4-5ଟା କାଜୁ ନେଇଯାଇଛି ଆଉ ଅଦା ନେଇଛି। ଏଇଠି ପିଆଜ ରସୁଣ ତ ପଡ଼ିବନି, ସେଥିପାଇଁ ଅଳ୍ପ ମୁଁ ଅଦା ନେଇଯାଇଛି। ତାପରେ ଗୁଜୁରାତି, 2-3ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ବି ନେଇଛି। ଡାଲଚିନି ଗୁଜୁରାତି ବି ମୁଁ ଆ ଭିତରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଧନିଆ, ମାନେ ମୋ ପାଇଁ ଏଇଠି ଗୋଟେ ଚାମଚ ଗୋଟେ ଧନିଆ ଦରକାର। ଗୋଟା ଧନିଆ ମାନେ ଗୋଟେ ଚାମଚ ଆଉ ଅଳ୍ପ ଟିକେ, 2 ଚାମଚ ଖଣ୍ଡେ ନେଇଯାଇଛି। ଆଉ ଜିରା ବି ନେଇଯାଇଛି ଗୋଟେ ଚାମଚ ଆଉ ଅଳ୍ପ, ବେଶୀ ବି ଦରକାର ନାହିଁ। ବେଶୀ ମସଲା ହେଲେ ବି ମସଲା ମସଲା ହେଇଯିବ। ତ ଜିରା ଧନିଆ ପକାଇ ସାରିଲା ପରେ ମୁଁ ଏଇଠି ନେଇଯାଇଛି ଗୋଟା ବାଦାମ, କଞ୍ଚା ବାଦାମ ସେଥିରୁ ନେଇଯାଇଛି କିଛି। କଞ୍ଚା ବାଦାମ ପକାଇଲେ ନା ବହୁତ ଟେଷ୍ଟ ଆସେ ଏ ମସଲାଟାର। ଆଉ ତାକୁ ମୁଁ ପାଣି ଦେଇକି ଭିଜେଇକି ଏମିତି 15 ମିନିଟ୍ ପାଇଁ ରଖିଦେବି, ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ମୁଁ କଡ଼େଇ ନେଇଯାଇଛି ଆଉ କଡ଼େଇରେ ଏବେ ସବୁ ପରିବାକୁ କ'ଣ କରିବି ନା ଫାଷ୍ଟ ମୁଁ ଛାଣି ନେଇଯିବି। ତ ଛାଣିବା ପାଇଁ ମୁଁ ଏଇଠି ଫାଷ୍ଟ ଫୁଲକୋବି ପକାଇ ଦେଇଛି। ଫୁଲକୋବି, ବିନ୍, ଆଳୁ, ଗାଜର ଆଉ ବିଟ୍ ବି ପକାଇ ପାରିବେ। ଆଉ ମୁଁ ଏଇଠି ମସରୁମ୍ ଆଉ ପନିରକୁ ବି ମିକ୍ସ କରିଛି। ଆଉ ଫ୍ରେଣ୍ଡ, ମୁଁ ଏଇଠି କଦଳୀ, କଞ୍ଚା କଦଳୀ ବି କାଟିକି ରଖିଛି। ମାନେ ଆପଣଙ୍କୁ ତାକୁ ଦେଖେଇଲି କ'ଣ କ'ଣ ପରିବା ନେଇଛି, ସେ ସବୁକୁ ଏଇଠି ମୁଁ ଏବେ ଛାଣିନେବି। ତ ଦେଖନ୍ତୁ, ଏଇଠି ମୁଁ ଫୁଲକୋବି ମୋର ଛଣା ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ଛାଣି ହେଇଯାଇଛି। ଆକୁ ଏବେ ବାହାର କରିଦେବି। ତାପରେ ମୁଁ କଦଳୀ ପକାଇକି ଛାଣି ନେବି। ତ ପରିବା ଛାଣିକି ତ ରୋଷେଇ କଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ମିକ୍ସ ଭେଜ୍ରେ ସବୁବେଳେ ପରିବାକୁ ଛାଣିକି ହିଁ ରୋଷେଇ କରାଯାଇଥାଏ, କାରଣ ପରିବା ମିକ୍ସ ଭେଜ୍ ଯେମିତି ଗୋଟା ଗୋଟା ରହିବ ଛାଣିଲେ ଆଉ ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ମୁଁ ସବୁ ପରିବାକୁ ଏଠି ଛାଣିଦେବି। ତ ଫୁଲକୋବି ଛାଣି ସାରିଲା ପରେ ମୁଁ ଆସିଛି ଏଇଠି କଞ୍ଚା କଦଳୀ ଛାଣିବାକୁ। ତ ଦେଖନ୍ତୁ, ଛାଣି ଦେଉଛି କଞ୍ଚା କଦଳୀ, ପୁରା ଛଣା ହେଇଗଲାଣି, ଏବେ ବାହାର କରିଦେବି। ଆଉ ଏଇଠି ରଖିଛି କାଟିକି ମସରୁମ୍, ଖଣ୍ଡ ଖଣ୍ଡ କରିକି ଟିକେ ବଡ଼ ସାଇଜ୍ର ମସରୁମ୍ କାଟିକି ରଖିଛି, ତାକୁ ବି ମୁଁ ପକାଇକି ଛାଣିନେବି। ବିନା ପିଆଜ ରସୁଣରେ ତରକାରୀରେ ମସରୁମ୍ଟା ବି ପକାଇଲେ ଟେଷ୍ଟ ଆସିଥାଏ, କିଛି ବି ଖରାପ ଲାଗିବନି। କାରଣ ମନ୍ଦିରମାନଙ୍କରେ ବିନା ପିଆଜ ରସୁଣରେ ମାନେ ମସରୁମ୍ ବି ଏଇଠି ପକାଇକି କରୁଛନ୍ତି ସବୁ। ତ ମୁଁ ଏଇଠି ମସରୁମ୍କୁ ଛାଣି ନେଉଛି। ଦେଖିବେ, ଟିକେ ଭଲ ଭାବରେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବେ। ତ ମସରୁମ୍ ପରେ ଏଇଠି ମୁଁ ପନିରକୁ ବି ଟିକେ ଛାଣିଦେବି। ପନିର ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ର କାଟିବି, କାରଣ ପନିର ମିକ୍ସ ହେଇଯିବ। ଛାଣି ନେଲେ ହିଁ ପନିରଟା କ'ଣ ହେବ ନା ତରକାରୀରେ ଭଲ ଗୋଟା ଗୋଟା ହେଇ ରହିବ, ନହେଲେ କଞ୍ଚା ପନିର ପକାଇଦେଲେ ପୁରା ମିକ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ମୋର ସବୁ ପରିବା, ମସରୁମ୍, ପନିର ସବୁ ଛଣା ହେଇଗଲାଣି। ଦେଖନ୍ତୁ, ମୁଁ କେମିତି ଛାଣି ଛାଣିକା ସବୁ ବାହାର କରି ରଖିଛି ଆଉ ଛଣାଟା ବି ବଢ଼ିଆ ହେଇଯାଇଛି ପୁରା। ଆଉ ଏଇଟା ଛାଣିଦେଲେ ନା ବହୁତ କମ୍ ସମୟ ଭିତରେ ଆମ ତରକାରୀଟା ହେଇକି ରେଡ଼ି ହେଇଯିବ ଆଉ ସିଝିବାକୁ ବି ବେଶୀ ସମୟ ଲାଗିବନି। ତ ଯେଉଁ କଡ଼େଇରେ ମୁଁ ଛାଣିଥିଲି, ସେଇ କଡ଼େଇରେ ମୁଁ କ'ଣ କରିବି ନା ଏବେ ଆଉ ଟିକେ କିସମିସକୁ ଭାଜିକି କାଢ଼ିଦେବି, କାଜୁ କିସମିସ୍ ଭାଜିକି ଟିକେ କାଢ଼ିଦେବି। ତ ସେଇ କଡ଼େଇରେ ହିଁ ମୋର ତେଲ ଥିଲା, ତ ମୁଁ ଆଉ ଅଲଗା କଡ଼େଇ ବସେଇନି। ଆଉ ସେଇ କଡ଼େଇରେ ତେଲ ତ ଗରମ ଅଛି। ଏବେ ମୁଁ କ'ଣ କରିଛି ନା ସୋରିଷ ଜିରା ଫୁଟଣ ଦେଇଦେଇଛି, ଖଣ୍ଡେ ଡାଲଚିନି ଦେଇଦେଇଛି ଆଉ ତେଜପତ୍ର ଦେଇଦେଇଛି। ଆଉ ଏଇଠି ଗୋଟେ ଚାମଚ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ଦେଇଦେଇଛି। ତାପରେ ମୁଁ ମସଲା ତ ବାଟିକି ରଖିଥିଲି, ଏ ମସଲାକୁ ବି ଆ ଭିତରେ ଦେଇଦେବି ଏବେ। ଆଉ ତାକୁ ଭଲ ଭାବରେ କ'ଣ କରିବି ନା କଷିଦେବି, 5-10 ମିନିଟ୍ ପାଇଁ ଭଲ ଭାବରେ କଷିଦେବି। ଦେଖିବି ଯେମିତି ପୋଡ଼ି ନଯାଏ ତଳୁ। ତେଲ ତ ଭରପୁର ଫ୍ରେଣ୍ଡ ଅଛି, କିନ୍ତୁ କଷୁ କଷୁକା ଟିକେ ତେଲ ସରିଯାଏ। ତ ବେଶୀ ବି ଆମର ତେଲ ଏଇଠି ଦେବା ଦରକାର ନାହିଁ, କାରଣ ପରିବା ସେମିତି ଅଲରେଡ଼ି ଛଣା ହେଇଛି ଆଉ ପରିବାରେ ବହୁତ ପରିମାଣରେ ତେଲ ବି ଅଛି। ତ ଦେଖନ୍ତୁ, କିଛି ସମୟ ପରେ ମୋର ମାନେ ତେଲ ଗୁଡ଼ା ସବୁ ମସଲାରେ ସବୁ ମାନେ ଚିଇଁଗଲା, ଯେମିତି କିଛି ଆଉ ତେଲ ନଥିଲା। କିନ୍ତୁ ପାଣି ଦେଲେ ନା ପରିବା ପକାଇଲେ ପୁରା ଉପରକୁ ତେଲ ଭାସିବ। ତ ଦେଖିକି ଫ୍ରେଣ୍ଡ ତେଲ ଟିକେ ଦେବାକୁ ପଡ଼ିଥାଏ ଏଠି। ତାପରେ ଫ୍ରେଣ୍ଡ, ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର, ମାନେ ମୋ ଟେଷ୍ଟ ଅନୁସାରେ ମୁଁ ଲଙ୍କା ପାଉଡ଼ର 1 ଚାମଚ ହିଁ ଦେଇଛି, ବେଶୀ ଦେଇନି। ରାଗ ହେଲେ ଆମ ଘରେ କେହି ଖାଇବେନି, ତ ଅଳ୍ପ ମୁଁ ଲଙ୍କା ପାଉଡ଼ର ଦେଇଛି। ଆପଣମାନେ ଚାହିଁଲେ ବେଶୀ ବି ଦେଇପାରିବେ। ତାପରେ ତାକୁ କଷି ଦେଇଛି ମସଲାକୁ। ଆଉ କଷି ହେଇସାରିଲା ପରେ ମୁଁ କ'ଣ କରିଛି ନା ଏଠି ଟମାଟୋ 2 3ଟା ରଖିଥିଲି, ତାକୁ ବି ପକାଇ ଦେଇଛି। ଆଉ ତାକୁ ପକାଇକି ଏବେ ଭଲ ଭାବରେ କଷିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମସଲାରେ 5 ମିନିଟ୍ ଟମାଟୋ ପଡ଼ିକି ପୁରା ଭଲ ଭାବରେ କଷି ହେଇଗଲାଣି। ଆଉ ଏବେ ତା ଭିତରେ କ'ଣ କରିବା ନା ଲୁଣ ଟିକେ ମୁଁ ଦେଇଦେବି। ଟେଷ୍ଟ ଅନୁସାରେ ଯେତିକି ଲୁଣ ଦେବା କଥା ଏଇଠି ମୁଁ ଦେଇଦେବି, କାରଣ ଲୁଣ ଦେଲେ କ'ଣ ହେବ ନା ମସଲାଟା ଲୁଣରେ ଭଲ ଭାବରେ ମିଶିଯିବ ଆଉ ତଳେ କିଛି ଲାଗିବନି, ମସଲା କଡ଼େଇରେ ପୋଡ଼ିବନି। ତ ମୁଁ ଲୁଣ ଦେଇ ସାରିଲା ପରେ ଦେଖନ୍ତୁ ଏ କେମିତି ପୁରା ଛାଡ଼ି ଯାଉଛି ମସଲା କଡ଼େଇରୁ। ତାପରେ ଏଇଠି ଆଉ 5 ମିନିଟ୍ ପାଇଁ ମୁଁ କଷି ନେବି, ଧୀରେ ଧୀରେ ଜାଳ ଦେଇକି କଷି ନେବି। ତାପରେ ମସଲା କଷି ହେଇଗଲାଣି। ତାପରେ ଏବେ ମୁଁ କ'ଣ କରିବି ନା ଅଳ୍ପ ପାଣି ଦେଇଦେବି। ଏଇଠି ମୋ ପାଖରେ ଟିକେ ମସଲା ପାଣି ଥିଲା, ମୁଁ ତାକୁ ଦେଇଦେବି। ଆଉ ଏବେ ମସଲା ପୋଡ଼ିବନି, ଠିକ୍ ମସଲାରେ ପାଣି ଦେଲେ ପୁରା ମସଲାଟା ସିଝିଲା ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଧୀରେ ଧୀରେ ହେଇକି ମସଲା ଫୁଟିକି ପାଣିରେ ସିଝିଯିବ। ତାପରେ ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ଫୁଟିଗଲାଣି, ଆଉ ଟିକେ ପାଣି ଦେଇଥିଲି, ମୋର ଫୁଟିଗଲାଣି। ଏବେ କ'ଣ କରିବା ନା ପରିବା ଧୀରେ ଧୀରେ କରିକି ପରିବା ସବୁ ପକାଇଦେବା। ଆଉ ପରିବା ପକାଇଲେ ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି ତରକାରୀର, ପୁରା ରେଡ଼୍ କଲର୍। ଭୋଜି ଘରେ ତ ଏମିତି ହିଁ ସବୁ ଜିନିଷରେ କଲର୍ ଟିକେ ଅଧିକା ଦିଆହୁଏ, କାରଣ ଆଖିକି ବି ଭଲ ଦେଖାଯିବ, ସେଇଥିପାଇଁ କଲର୍ ଦିଅନ୍ତି। ତ ମୁଁ ଭୋଜି ଷ୍ଟାଇଲ୍ରେ କରିଛି, ସେଇଥିପାଇଁ ଟିକେ କଲର୍ ବୋଧେ ଅଧିକା ହେଇଯାଇଛି ମୋର। ତ ଫ୍ରେଣ୍ଡ, ଏମିତି ଘରେ ଆପଣମାନେ କରନ୍ତୁ। ମୁଁ ତ ଏମିତି 2 3 ଥର କଲିଣି, ଆଉ ଖାଇବାକୁ ବି ବହୁତ ଭଲ ଲାଗେ, ଟେଷ୍ଟ ବି ଭଲ ଆସିଥାଏ, କିଛି ଖରାପ ଲାଗିବନି, ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ ପରିବାକୁ ମୁଁ ଭଲ ଭାବରେ ଏଇଠି ମିକ୍ସ କରି ଘାଣ୍ଟି ନେଇଛି। ଆଉ ଏବେ କ'ଣ କରିବି ନା ପନିରକୁ ଆଉ ଉପରେ ହିଁ ପକାଇଦେବି, ଭିତରକୁ ଆଉ ଦବାକୁ ଘାଣ୍ଟିବାକୁ ଦେବିନି, ଉପରେ ହିଁ ପନିର ଥାଉ, ସେ ଧୀରେ ତ ସିଝିଯିବ। ପନିର ତ ସେମିତି ବି 2 ମିନିଟ୍ରେ ସିଝିଯିବ। ତାପରେ ମୁଁ କ'ଣ କରିଛି ନା ଏଇଠି ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ଦେଇଛି। ଧନିଆ ପତ୍ର ପକାଇକି ମୁଁ ଆଉ ତରକାରୀକି ଘାଣ୍ଟିବିନି, ଏମିତି ହିଁ ଛାଡ଼ିଦେବି। କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେବି, ମାନେ 5 10 ମିନିଟ୍ ପାଇଁ ଫ୍ରେଣ୍ଡ ମୁଁ ଘୋଡ଼େଇବି। ଆଉ ଏଇଠି ଦେଖନ୍ତୁ 5 10 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଦେଇଛି, ଆଉ ମୋର ପରଫେକ୍ଟ ତରକାରୀ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମିକ୍ସ ଭେଜ୍ଟା ପୁରା ତିଆରି ହେଇକି ରେଡ଼ି। ଆପଣମାନେ ଘରେ ଏମିତି ମିକ୍ସ ଭେଜ୍ କରନ୍ତୁ, ଦେଖିବେ ପୁରା ଭୋଜି ଷ୍ଟାଇଲ୍ର ଲାଗିବ, ଆଉ ଖାଇବାକୁ ଏତେ ଭଲ ଲାଗିବ। ଆପଣ କଲେ ହିଁ ନିଜେ ଜାଣିପାରିବେ, ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।